ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡରେ ଅତିଷ୍ଠ ମା ପୁଅକୁ ହାଣି ମାଟିରେ ପୋତିଲେ। ଜଣେ ମଦ୍ୟପ ପୁଅ ଉନ୍ମତ୍ତରେ ଅତିଷ୍ଠ ହୋଇ ଶେଷରେ ମା ପୁଅକୁ ଏକ ଧାରୁଆ କାତିରେ ହାଣି ହତ୍ୟା କରିବା ସହ ଘର ପଛପଟେ ମାଟି ତଳେ ପୋତି ଦେଇଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏଭଳି ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ପଞ୍ଚାୟତର ଗୋପପୁର ଗ୍ରାମରେ। ଗୋପପୁର ହରିଜନ ସାହିର ବିଧବା ଦୁଇତା ନାହାକ। ସାନ ପୁଅ ଧନୁ ସୁରଟରେ କାମ କରୁଥିବା ବେଳେ ବଡ଼ ପୁଅ ସୁକୁରିଆ ଗ୍ରାମରେ ରହୁଥିଲେ। ସୁକୁରିଆ ସବୁବେଳେ ମଦ୍ୟପାନ କରି ମାଆକୁ ମାଡ଼ ମାରୁଥିବା ବେଳେ ଗ୍ରାମବାସୀଙ୍କ ସହ ମଧ୍ୟ ଗଣ୍ଡଗୋଳ କରୁଥିଲେ। ଗତକାଲି ରାତିରେ ସୁକୁରିଆ ମାଆକୁ ଖାଇବା ପାଇଁ ମାଗି ପ୍ରବଳ ମାଡ଼ ମାରିଥିଲେ। ସେ ଖାଇବା ପରେ ମଦ ନିଶାରେ ଶୋଇପଡ଼ିଥିଲେ। ମାଡ଼ ଖାଇ ଖାଇ ଅତିଷ୍ଠ ହୋଇପଡ଼ିଥିବା ମା ଦୁଇତା ଘରେ ଥିବା ଏକ ଧାରୁଆ କାତି ସାହାଯ୍ୟରେ ସୁକୁରିଆ ଶରୀରର ବିଭିନ୍ନ ସ୍ଥାନକୁ ହାଣିଥିଲେ। ଫଳରେ ଶୋଇବା ଘରେ ତାଙ୍କ ମୃତ୍ୟୁ ହୋଇଥିଲା। ସୁକୁରିଆର ମୃତଦେହକୁ ଘର ପଛପଟେ ମାଟି ଖୋଳି ପୋତିଥିଲେ। ସେହି ସାହିରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ଶୋଇଥିବା ସାନ ପୁଅ ଧନୁ ସକାଳୁ ଆସି ମାଙ୍କୁ ଭାଇ ସମ୍ପର୍କରେ ପଚାରିବାରୁ ମା ସବୁ କଥା କହିଥିଲେ। ଧନୁ ଏ ସମ୍ପର୍କରେ ଖଲିକୋଟ ପୋଲିସକୁ ଜଣାଇବା ପରେ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଏସ୍ଆଇ ସିଲୁ ଧଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଆଗରେ ମା ଦୁଇତା ସବୁ କଥା ମାନି ଯାଇଥିଲେ। ଖଲିକୋଟ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଚକ୍ରଧର ପାଢ଼ୀଙ୍କ ଉପସ୍ଥିତିରେ ମୃତଦେହକୁ ମାଟି ଭିତରୁ ବାହାର କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାରେ ବ୍ୟବହୃତ କାତିକୁ ଜବତ କରିଥିଲା ପୋଲିସ। ମାକୁ ଗିରଫ କରାଯିବା ସହ ସାନ ପୁଅ ଧନୁକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 238/2020, ଦଫା 302, 201 ଆଇପିସି ଅନୁସାରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।